ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି। ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ଦେଖିଲାଣି। ହେଲେ ଏବେ ବି କିଛି ଅନ୍ଧବିଶ୍ୱାସ ଓ ପୁରୁଣା ପରମ୍ପରାରେ ବୁଡ଼ି ରହିଛି ମଣିଷ। ନିଜର ଭାଗ୍ୟ ଭବିଷ୍ୟତକୁ ନେଇ ଅଜବ ଚିନ୍ତାଧାରାରେ ଛନ୍ଦି ହୋଇ ପଡ଼ିଥିବା ମଣିଷ ସେଥିରୁ ମୁକୁଳି ପାରୁନି। ଏକବିଂଶ ଶତାବ୍ଦୀର ମଧ୍ୟ ସେହିପରି କିଛି ପରମ୍ପରା ଏବେ ବି ବଞ୍ଚି ରହିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ। ଆଜି ମୁଁ ଏମିତି ଏକ ପରମ୍ପରା ବିଷୟରେ କହିବି ଯେଉଁଠି ଗୋଟିଏ ବର୍ଷରେ 5 ଦିନ ମହିଳାମାନେ ଉଲଗ୍ନ ରୁହନ୍ତି ଏବଂ କାହିଁକି ଉଲଗ୍ନ ରୁହନ୍ତି ତାହା ମଧ୍ୟ କହିବି। ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହିମାଚଳ ପ୍ରଦେଶରେ ମଣିକର୍ମ ଘାଟି ପାଦଦେଶରେ ଗାଁ ପିନି ନାମକ ଗ୍ରାମରେ ଏହିପରି ମହିଳାମାନେ ଉଲଗ୍ନ ରୁହନ୍ତି 5 ଦିନ। ତାଙ୍କର ମହିଳାମାନେ ଏହି ପରମ୍ପରାଟାକୁ ନିଷ୍ଠାର ସହିତ ପାଳନ କରନ୍ତି। ଏଭଳି ପରମ୍ପରା ବର୍ଷକୁ ଥରେ ପାଳନ କରାଯାଇଥାଏ। ଏହି ସମୟରେ ସେମାନେ ପୁରୁଷଙ୍କ ସମ୍ମୁଖକୁ ଆସନ୍ତି ନାହିଁ, ଏପରିକି ସ୍ୱାମୀ ସ୍ତ୍ରୀ ଆଗକୁ ମଧ୍ୟ ଆସନ୍ତି ନାହିଁ। ଅଗଷ୍ଟ 17ରୁ 21 ତାରିଖ ମଧ୍ୟରେ ପିଣି ଗ୍ରାମର ମହିଳାମାନେ ଏହି ପରମ୍ପରାଟାକୁ ପାଳନ କରିଥାନ୍ତି। ପରିବାରର ମଙ୍ଗଳ ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ରହିଥାନ୍ତି। ଯେଉଁ ମହିଳା ଏହି ପରମ୍ପରାଟାକୁ ଠିକ୍ ଭାବେ ପାଳନ କରେ ନାହିଁ, ତାଙ୍କ ପରିବାର ଉପରକୁ ବିପଦ ମାଡ଼ି ଆସେ ବୋଲି ବିଶ୍ୱାସ ରହିଛି। ଏହା ଏକ କୁତ୍ସିତ ପରମ୍ପରା ହୋଇଥିଲେ ମଧ୍ୟ ମହିଳାମାନେ ଏହାକୁ ମାନିଥାନ୍ତି। ଏହି ସମୟରେ ବିଶେଷ ପୂଜାର ମଧ୍ୟ ଆୟୋଜନ କରାଯାଇଥାଏ। କୌଣସି ବ୍ୟକ୍ତି କାହାର ମନ୍ଦ ଚିନ୍ତା କରନ୍ତି ନାହିଁ, ଏପରିକି ହସନ୍ତି ନାହିଁ। ମଦ ଓ ଆମିଷଠାରୁ ଦୂରେଇ ରୁହନ୍ତି। ଏହି ପରମ୍ପରାକୁ ନିଷ୍ଠାର ସହିତ ପାଳନ କରିବା ସହ ଏକ ପୌରାଣିକ ତଥ୍ୟ ରହିଛି। ବହୁ ବର୍ଷ ତଳେ ଏକ ରାକ୍ଷସର ଛାଇ ଉକ୍ତ ଗାଁରେ ପଡ଼ିଥିଲା। ସୁନ୍ଦର ଲୁଗା ପିନ୍ଧୁଥିବା ବ୍ୟକ୍ତିଙ୍କୁ ରାକ୍ଷସ ଉଠେଇ ନେଉଥିଲା। ଗାଁ ଲୋକଙ୍କ ଗୁହାରି ଶୁଣି ଲାହୁଡ଼ା ଗୌଡ଼ ଏକ ଦେବତା ଆସି ରାକ୍ଷସକୁ ବଧ କରିଥିଲେ। ସେହି ଦିନଠାରୁ ଏହି ଦେବତାଙ୍କୁ ପୂଜା କରାଯାଉଛି। ଏପରିକି ଏହି ପରମ୍ପରାକୁ ଅତି ଉତ୍ସାହ ସହିତ ପାଳନ କରିଥାନ୍ତି ଗ୍ରାମବାସୀମାନେ। ଏହି ସମୟରେ ଗାଁକୁ ମାଦକ ଦ୍ରବ୍ୟ ମନା ହୋଇଥାଏ। କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି କରିବେ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରି ଚ୍ୟାନେଲଟାକୁ ଆପଣ ନୂଆ ନୂଆ ଅପଡେଟ୍ ପାଇପାରିବେ।